ନମସ୍କାର ସାଙ୍ଗମାନେ, ଆଜି ମାର୍ଚ୍ଚ 20 ତାରିଖ ବିଶ୍ୱ ପଖାଳ ଦିବସ। ସମସ୍ତେ ପଖାଳ ଉପରେ ବହୁତ ସାରା ଭିଡ଼ିଓ କରୁଛନ୍ତି, ତ ଆସନ୍ତୁ ଆମେ ବି ପଖାଳ ଖାଇବା। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ପଖାଳ ପାଇଁକି। ଏମିତି ଆମେ ସାଧାରଣତଃ ସବୁଦିନେ ଆଳୁ ଚକଟା, ବାଇଗଣ ଚକଟା, ବାଇଗଣ ପୋଡ଼ା, ଭଜା ଏମିତି ଲଗେଇକିନା ଯାଇଥାଇ ପଖାଳ ଖାଇ ଦେଇଥାଉ। କିନ୍ତୁ ଆଜି ଯେହେତୁ ବିଶ୍ୱ ପଖାଳ ଦିବସ, ସେଥିପାଇଁ କି ମୁଁ ସ୍ପେଶାଲ କିଛି ବନେଇଛି। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ମୁଁ ଆଜି ବନେଇଛି ପଖାଳ ପାଇଁ। ଦେଖନ୍ତୁ, ପ୍ରଥମେ ମୁଁ ବନେଇଛି, ଆପଣ ତ ଜାଣିଛନ୍ତି ପଖାଳ ଭାତ ସାଙ୍ଗକୁ ମାଛ ଭଜା, ୱାଓ କି ସୁଆଦିଆ। ଦେଖନ୍ତୁ, ଚୁଙ୍ଗୁଡ଼ି ମାଛ, ପୋହଳା ମାଛ, ରୋହି ମାଛ, ସବୁ ପ୍ରକାରର ମାଛ ଭଜା ଅଛି। ୱାଓ, ଦେଖିଲେ? ତାପରେ ଦେଖନ୍ତୁ ଛୁଇଁ ଆଉ ଆଳୁ ଭଜା, ପଖାଳ ଭାତ ସାଙ୍ଗକୁ ଭାରି ଟେଷ୍ଟ, ଭାରି ବଢ଼ିଆ ଲାଗେ। ତାପରେ ଦେଖନ୍ତୁ ବରା, ବହୁତ ମଜା ଲାଗେ ନା ବରା ଖାଇବାକୁ? ଦେଖନ୍ତୁ। ତାପରେ ଦେଖନ୍ତୁ ଇଏ ସବୁ ବାଇଗଣ ଆଳୁ ସବୁ ମିଶିକିନା ଇଏ ଆଉ ଗୋଟେ ଟାଇପ୍ର ଭଜା ହେଇଛି। ତାପରେ ଦେଖନ୍ତୁ ୟାକୁ, ୱାଓ କି ଟେଷ୍ଟ! କହିଲେ ଏଇଟା କ'ଣ? ଦେଖନ୍ତୁ ଆମ୍ବୁଲ, ଆମ୍ବୁଲ ପାଣି ଭାରି ଟେଷ୍ଟ ହେଲା। ଦେଖନ୍ତୁ। ତାପରେ ଦେଖନ୍ତୁ ପଖାଳ ଭାତରେ ଯେତେ ଯାହା ହେଲେ ବିନା ଆଳୁ ଚକଟାରେ କ'ଣ ପଖାଳ ଭାତଟା ଭଲ ଲାଗିବ? ଦେଖନ୍ତୁ, ଏଇଟା ହେଲା ଆଳୁ ଚକଟା, ଭାରି ଟେଷ୍ଟ। ତାପରେ ଦେଖନ୍ତୁ ଦେଶୀ ପିଆଜ ଆଉ ଲଙ୍କା ଆଉ ମିକ୍ସଚର, ଆ ବିନା ତ ପଖାଳଟା ଜମା ଜମିବନି। ଦେଖିଲେ? ଆଉ ଭାତଟାକୁ ବି ଦେଖନ୍ତୁ ନା ମୁଁ କେମିତି କରିଦେଇଛି। ଭାତରେ ମୁଁ କିଛି ଆମ୍ବ କଷିଆ ଅଦା ଦେଇ ଦେଇ ଛେଚିକି ପକେଇ ଦେଇଛି, ଆଉ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇକିନା ଦହି ଦେଇକି ଗୋଟେ ବଢ଼ିଆ ତଡ଼କା ଦେଇଦେଇଛି, ଆଉ ସେଥିରେ କଞ୍ଚା ଲଙ୍କା ବି ଦେଇଦେଇଛି। ଭାତଟା ଭାରି ଟେଷ୍ଟ ହେଇଛି ହେଲା। ତାପରେ ଦେଖନ୍ତୁ ଯେତେ ଯାହା ହଉ, ଆଉ ଏଇଟା ବି ଦେଖନ୍ତୁ କଖାରୁ ଫୁଲ ଭଜା, ଭାରି ସ୍ୱାଦ ଲାଗେନି? ମୋର ତ ଭାରି ପସନ୍ଦ କଖାରୁ ଫୁଲ ଭଜା। ଆଉ ଏଇଟା ଦେଖନ୍ତୁ ପଖାଳର ପ୍ରିୟ ସାଙ୍ଗ ମାନେ ଶାଗ ଭଜା, ଆ ବିନା ତ ପଖାଳ ପୁରା ବିଲକୁଲ ହିଁ ଅଧୁରା। ଆଉ ଗୋଟେ ବାକି ରହିଗଲା, ଗୋଟେ କ'ଣ କମତି କମତି ଲାଗୁନି? କ'ଣ କମତି ରହିଛି କହିଲେ? ଯେତେ ଯାହା ହେଉନା କାହିଁକି ବିନା ପାମ୍ପଡ଼ରେ ଖାଇବାଟା ଜମା ଜମେନି, ଆଉ ସେଇଟା ମୁଁ ପୁରା ଲାଷ୍ଟରେ ରଖିଛି। ହେଇ ଦେଖନ୍ତୁ ପାମ୍ପଡ଼, ଅବିକା ପଖାଳ ଖାଇବାଟା ବଢ଼ିଆ ଜମିବ। ଆଉ ଦେଖୁନାହାନ୍ତି ଆମ ଗୁଡୁ ବସିଯାଇଛି ପଖାଳ ଖାଇବାକୁ। ଚଲା, ଆଉ କାହିଁ ବସିଲୁ? କେମିତି ଲାଗୁଛି କହ? ଚଲା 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 ଚଲା। अरे टेस्ट यार, ବଢ଼ିଆ ଲାଗୁଛି। ଆରେ ବାह, ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ। ଆପଣମାନେ ବି ମୋ ପଖାଳର ଆଇଟମ୍ ସବୁ କେମିତି ହେଇଛି ଦେଖିଲେ ନା? ମୋତେ ଜଣେଇବେ କେମିତି ଲାଗିଲା। ଧନ୍ୟବାଦ।